ए ହେଉଛି ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତରେ ଥିବା କୁସୁମପାଟ ଗାଁ। ପାହାଡ଼ ଜଙ୍ଗଲ ଭିତରେ ଝାଟିମାଟି ଘରେ ବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର 15ଟି ପରିବାର। ହେଲେ ବିକାଶ ଏଠି ସାତ ସପନ ପାଲଟିଛି। ସ୍ୱାଧୀନତାର 74 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ନା ଅଛି ବିଜୁଳି, ନା ନଳକୂପ, ନା ରାସ୍ତା। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ପଚାରେ କିଏ? ନାହିଁ ନାହିଁରେ ଚାଲିଛି ଗାଁ। ପାଣି ପାଇଁ 2 କିଲୋମିଟର ଯିବାକୁ ପଡ଼ୁଥିବା ବେଳେ ଦେହ ଖରାପ ହେଲେ ଚେରମୂଳି ଉପରେ ଭରସା କରନ୍ତି ଲୋକେ। ଗାଁର ସମସ୍ତେ ଭୂମିହୀନ, ହେଲେ ଏମାନଙ୍କୁ ଏଯାଏ ପଟା ଯୋଗାଇ ପାରିନାହାନ୍ତି ରାଜ୍ୟ ସରକାର। ଏଇଠି ଆଜ୍ଞା ନଳକୂପ ଅସୁବିଧା, ପାଣି ଅସୁବିଧା ଯୋଗୁଁ ଆଉ ଘର ଦୁଆର ନାହିଁ, ଏରା ସବୁ ଅସୁବିଧା ହେଉଛି ଆଜ୍ଞା। କାହିଁ ଆଜ୍ଞା କିଛି ଦେଉନାହାନ୍ତି କି ଶୁଣୁନାହାନ୍ତି, ଯାହାକୁ କହିଲେ ଏରା ଆମର ସରପଞ୍ଚ ମାନଙ୍କୁ ସରପଞ୍ଚ କହି କହିଲେ କହୁଛନ୍ତି ଆମର ଆଉ ପଣ ନାହିଁ, ହଁ ରାଜନୀତି କରିବାକୁ ଆମର ପଣ ନାହିଁ। 50 ବର୍ଷ କି 40 ବର୍ଷ ହେବ ନା ରହିଛୁ, ଆଉ ଘର ନାହିଁ କି ନଳକୂଅ ନାହିଁ କି ସେ ଜମିବାଡ଼ି ନାହିଁ, ଯାହାକୁ କହିଲେ ଆଜ୍ଞା କହୁଛନ୍ତି ଏଇଟା ଗୁଚର ଜାଗାରେ କିଛି ହେବନି। ଜିଲ୍ଲା ସଦର ମହକୁମା ଠାରୁ ମାତ୍ର 25 କିଲୋମିଟର ଦୂର ଏହି ଗାଁ। ହେଲେ ଆଜି ଯାଏ କୌଣସି ନେତା କି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି। ଭୂମିହୀନଙ୍କୁ ପଟ୍ଟା ଦେବା ସହ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା କଥା କହୁଛନ୍ତି ସରକାର। ହେଲେ ଏହି ଦୃଶ୍ୟ ଦେଖିଲେ ସରକାରଙ୍କ ଯୋଜନା କେତେ ସଫଳ ତାହା ସ୍ପଷ୍ଟ ଅନୁମେୟ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏ ଗାଁ ପ୍ରତି ସରକାରଙ୍କ ନଜର ପଡ଼ୁନି? କେବେ ଗାଁକୁ ହେବ ରାସ୍ତା? କେବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାଣି ଭଳି ମୌଳିକ ସୁବିଧା ପାଇବେ ଗ୍ରାମବାସୀ? ଆପଣ ଦେଖନ୍ତୁ, ଏ ଜାଗାକୁ କୁସୁମପାଟ ବୋଲି କୁହାଯାଏ। ଏଠି ବନବାସୀ ସମ୍ପ୍ରଦାୟ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଏହା ଅନୁଗୁଳ ବ୍ଲକର ନନ୍ଦପୁର ପଞ୍ଚାୟତ ଅଧୀନରେ ଆସୁଛି ଏବଂ ଏଠି ପାଖାପାଖି 15ଟି ପରିବାର ଏଇ ସରକାରୀ ଜମି ଉପରେ ଗୋଟେ ଯାଯାବର ଭଳିଆ। ଆପଣ ଦେଖୁଥିବେ ଏଠି କାହାର ସ୍ଥାୟୀ ଘର ନାହିଁ, ସ୍ଥାୟୀ ଜମି ବି ଏମାନଙ୍କର ନାହିଁ, ଏମାନେ ସମସ୍ତେ ଭୂମିହୀନ। ପଟା ପାଇଲା ପରେ ଏମାନେ ସରକାରଙ୍କର ଯେଉଁ ଆବାସ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ସାମିଲ ହୋଇପାରନ୍ତେ। ଏମାନଙ୍କର ସ୍ଥାୟୀ ପଟା ଜମି ନଥିବା କାରଣରୁ ଏମାନେ ଘର ପାଉନାହାନ୍ତି। ଏଠି ଇଲେକ୍ଟ୍ରି ସମସ୍ୟା, ଇଲେକ୍ଟ୍ରି ନାହିଁ। ଏଠି ମାଆମାନେ, ସ୍ତ୍ରୀ ଲୋକମାନେ ପାଣି ଟିକେ ଆଣିବା ପାଇଁ 2 କିଲୋମିଟରଠୁ ଯାଉଛନ୍ତି, ମାନେ ସର୍ବନିମ୍ନ ସୁବିଧା ଗୋଟେ ପାନୀୟ ଜଳ, ଏଠି ପାଣି ପିଇବାର ବ୍ୟବସ୍ଥା ନାହିଁ। ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସରକାର ଆଉ ଏଇ ଯେଉଁ ଧୂଆଁବାଣ ନ କରିକି ଘୋଷଣାଟାକୁ ଟିକେ କେମିତି କାର୍ଯ୍ୟକାରୀ ହେବ, ୟା ଉପରେ ନଜର ଦେବା ଉଚିତ ଜିଲ୍ଲା ପ୍ରଶାସନ ପାଖରେ ଆମର ଆଗ୍ରହ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଏଭଳି ଏକ ଗାଁ ରହିଛି, ଏ ଗାଁଟିର ନାଁ ହେଉଛି କୁସୁମପାଟ, ଯେଉଁଠି ବିକାଶ ଅପହଞ୍ଚ। ଏକ ସରକାରୀ ଜମିରେ ପାଖାପାଖି 15ରୁ 16ଟି ପରିବାର ରହୁଥିବା ବେଳେ ସେମାନଙ୍କ ନିକଟରେ ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ଗମନାଗମନର ସୁବିଧା ଅଦ୍ୟାବଧି ପହଞ୍ଚିପାରିଛି। ଏଠି ନିଶ୍ଚିତ ପକ୍ଷେ ସରକାରଙ୍କର ଯେଉଁ ନୀତି ନିୟମ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଅନୁଗୁଳ କୁସୁମପାଟ ଗ୍ରାମରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ ନ୍ୟୁଜ।